ପ୍ରସାର ହେଉ, ମଦ ଘରେ ଘରେ ପହଞ୍ଚୁ। ଓଡ଼ିଶାରେ ମଦର ପ୍ରସାର ହେଉ, ମଦ ଘରେ ଘରେ ପହଞ୍ଚୁ ଏବଂ ଓଡ଼ିଶା ରାଜକୋଷ ଯେଉଁ ଆଜି ଖାଲି ପଡ଼ିଥିବା ରାଜକୋଷରେ କିଛି ରାଜସ୍ୱ ଏ ମଦ ବିଭାଗ ଦ୍ୱାରା ଅଧିକ ଆଦାୟ ହେଉ। ଏହି ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ଆଜି ବିଭାଗୀୟ ସଚିବ ଜିଲ୍ଲାର ତାଙ୍କର ସାବାସ ବେଟା ମୋହନ ଭାଇ, କ'ଣ ତମେ ସମ୍ଭାଷଣ ଦେଲ ଆଜି! ମୁଖ୍ୟମନ୍ତ୍ରୀ କହୁଛନ୍ତି କି ସରକାର ମଦକୁ ଘରେ ଘରେ ପହଞ୍ଚେଇବେ, ପାନ ଦୋକାନରେ ପହଞ୍ଚେଇବେ। ଯେତେବେଳେ ଇଲେକ୍ସନ୍ ପୂର୍ବରୁ କହୁଥିଲେ କି ବିଜେଡ଼ି ଯେଉଁ ମଦ ଦେଇ ଲୋକମାନଙ୍କୁ କ'ଣ ନା ଭୋଟ ବ୍ୟାଙ୍କ କିଣି ନେଉଛି, ବା ଆମେ ଯଦି ସରକାରକୁ ଆସିବୁ ତ ସମ୍ପୂର୍ଣ୍ଣ ମଦ ଦୋକାନକୁ ବନ୍ଦ କରିଦେବୁ। କିନ୍ତୁ ହେଉଛି ଏଠି ଓଲଟା ଆଜ୍ଞା, 70ଟା ମଦ ଦୋକାନ ଖୋଲିଲାଣି। ତ ଓଡ଼ିଶାର ଯୁବପିଢ଼ିକୁ ମଦୁଆ କରିବା ପାଇଁ ଲାଗିଛି ବର୍ତ୍ତମାନ ବିଜେପି ସରକାର, କାରଣ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଯେମିତି ମଦ ପିଇକି ମାତାଲ ରୁହନ୍ତୁ ଓଡ଼ିଶା ଯୁବକ ଏବଂ ପୁଣି ଭୁଲରେ ଶଙ୍ଖ ଜାଗାରେ ପଦ୍ମକୁ ଚିପି ପୁଣି ଆଉ ଥରେ ଜିତେଇବେ, ଯାହାଫଳରେ କ'ଣ ହେବ ନା ଆଉ 70ଟା ମଦ କାଉଣ୍ଟର ଖୋଲିବ। ରହିଲି, ଜୟ ଜଗନ୍ନାଥ। ସୁଧୁରି ଯାଅ ରେ, ସୁଧୁରି ଯାଅ।